ଆମ ରାଜ୍ୟର କେତେକ ଅଞ୍ଚଳରେ ଅଦ୍ୟାବଧି କୋଭିଡ଼ ସଂକ୍ରମଣ ମଧ୍ୟ ସକ୍ରିୟ ଅଛି। ମାତ୍ର ଇତିମଧ୍ୟରେ କରୋନା ସଂକ୍ରମଣର ହାର ହ୍ରାସ ପାଇବାର ପରିଲକ୍ଷିତ କରାଯାଉଛି। ସରକାରଙ୍କ ନିର୍ଦ୍ଦେଶାବଳୀର ସଠିକ୍ ଅନୁପାଳନ ଏବଂ ଜନସାଧାରଣଙ୍କ ସହଯୋଗ ଦ୍ୱାରା କୋଭିଡ଼ ମୁକାବିଲାରେ ଆମେ ଅନେକାଂଶରେ ସଫଳ ହୋଇଛେ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତଥାପି ଆମକୁ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସଚେତନ ରହିବାକୁ ପଡ଼ିବ ଏବଂ ସବୁ ସ୍ତରରେ ସବୁବେଳେ ଆମେ କୋଭିଡ଼ ସୁରକ୍ଷା ନିୟମ ମାନି ଚଳିବାକୁ ପଡ଼ିବ। ଯଦି ଆମେ ସମସ୍ତେ ସରକାରଙ୍କର ସହ ସହଯୋଗ କରିବା ଏବଂ କୋଭିଡ଼ ନିୟମ ଗୁଡ଼ିକୁ ମାନି ଆମର ସମସ୍ତ କାର୍ଯ୍ୟକଳାପ କରିବା, ତାହେଲେ ଆଗାମୀ ଦିନମାନଙ୍କରେ ଆମର ଏଇ କୋଭିଡ଼ ସଂକ୍ରମଣର ହାରକୁ ଆମେ ଆହୁରି ମଧ୍ୟ ରୋକିବାରେ ସଫଳ ହୋଇପାରିବା। ଇତିମଧ୍ୟରେ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ସମ୍ପର୍କରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ତେବେ ଏହି ନିର୍ଦ୍ଦେଶାବଳୀ ତିଆରି କଲାବେଳେ ରାଜ୍ୟ ସରକାର କୋଭିଡ଼ ସଂକ୍ରମଣକୁ କେମିତି କମେଇବା ସେ ସମ୍ପର୍କରେ ଜନସାଧାରଣଙ୍କ ସାହାଯ୍ୟ ଲୋଡ଼ିଛନ୍ତି ଏବଂ ତା ସହିତ ଜୀବନ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏହି ଯେଉଁ ନିର୍ଦ୍ଦେଶାବଳୀ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ଅକ୍ଟୋବର 1 ତାରିଖ ସକାଳ 6 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଅନ୍ଲକ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ସେ ପ୍ରକ୍ରିୟା ଜାରି ରହିବ। ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, ଯେଉଁଟାକି ଆଗର ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ଯେମିତି କୁହାଗଲା ନାଇଟ୍ କର୍ଫ୍ୟୁ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ, ତେଣୁ ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର ମଲ୍ ଅଫିସ୍ ସବୁ ଚାଲିପାରିବ ବା ଦୋକାନ ବଜାର ସବୁ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣମାନେ ଆପଣ ଜାଣନ୍ତି ଆମେ ଏପର୍ଯ୍ୟନ୍ତ ଗତ ମେ ମାସରୁ ଯେଉଁ ଲକ୍ଡାଉନ୍ ଆରମ୍ଭ କରିଥିଲେ ସେ ଲକ୍ଡାଉନ୍ ବେଳେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ଏହି ସମୟରେ ମାନେ ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଏହି ଯେଉଁ ସେପ୍ଟେମ୍ବର ମାସରେ ସମସ୍ତ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷ, ଯେଉଁ ଅଡ଼ିଟୋରିୟମ୍ ସବୁ ଅଛି, କନଫରେନ୍ସ ହଲ୍ ଅଛି, ସେଠି ଅଫିସିଆଲ୍ ମିଟିଂ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବ। କୋଭିଡ଼ ଗାଇଡ଼ଲାଇନ୍ ମାନେ ଯେତିକି ସିଟ୍ ଥିବ ସେତିକି ସିଟ୍ରେ ହୋଇପାରିବ, କିନ୍ତୁ ଯେଉଁ ମାସ୍କ ୟୁଜ୍ କରିବେ, କମ୍ପଲସରୀ ମାସ୍କ ୟୁଜ୍, ହ୍ୟାଣ୍ଡ ହାଇଜିନ୍, ଫିଜିକାଲ୍ ଡିଷ୍ଟାନ୍ସ, ଆକୁ ମାନି ଅଫିସିଆଲ୍ ମିଟିଂ ସବୁ କରାଯାଇପାରିବ। ବାହାଘର ବ୍ରତଘର ଉପରେ ଆମେ ଅତୀତରେ ରେଷ୍ଟ୍ରିକ୍ସନ୍ ରଖିଥିଲେ, ଏବେ ସେ ରେଷ୍ଟ୍ରିକ୍ସନ୍କୁ ଅନେକାଂଶରେ କୋହଳ କରାଯାଉଛି। ଆମର ଥିଲା ଆଗରୁ ବାହାଘରରେ 50 ଏବଂ ଯେଉଁ ମୃତ୍ୟୁକାଳୀନ ଆମର ଯେଉଁ ଅଛି ଫ୍ୟୁନେରାଲ୍ ରାଇଟ୍ସ ବା ଶ୍ରାଦ୍ଧ ସମ୍ବନ୍ଧୀୟରେ ଆମେ ରଖିଥିଲେ 20 ଜଣ, ଏବେ ତାକୁ ସରକାର ଟିକେ ହାଲୁକା କରିଛନ୍ତି ଏବଂ ବର୍ତ୍ତମାନ 250 ଜଣ ଅତିଥି ଏବଂ ହୋଷ୍ଟ ଉଭୟ ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ ଏହି ସବୁଠି ଗୋଟିଏ ଜିନିଷ ସମସ୍ତେ ମନେ ରଖିବେ ଯେ କୋଭିଡ଼ ନିୟମ ଅନୁସାରେ ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଯଦି କେହି କୋଭିଡ଼ ନିୟମ ନ ମାନି 250 ଲୋକଙ୍କର ସମାଗମ କରେଇକି
अंत्येष्टिक्रिया बा विवाह व्रत प्रणयन कले ता एक धर्तव्य अपराध बोली धरा जिवो एवं से अनुसार कार्यानुष्ठान ग्रहण मध्य करा जाई परिवो तनो विवाह व्रत प्रणयन आउ अंत्येष्टि संबंधी कार्यक्रम रे 250 जन व्यक्ति शामिल हेई परिवे सेथरे अतिथि एवं गृहकर्ता तांकर बंधु बांधव समस्त मिसाई कि 250 केवल 250 अतिथि नुहति निज घर लोक मिसाई कि मध्य सेथरे जदि कोनोष्टि बैंड बाजा थिबे बा माइक वाला थिबे परसिबा पई लोक थिबे रोसैया थिबे समस्त मिसाई 250 भितरे लिमिट हबो ताटु अधिक होई परबो नाही एवं विवाह शोभा यात्रा पई एई जो रिलैक्सेशन करा जाय छी मात्र सेथे 50 रु अधिक लोक विवाह शोभा यात्रा रे शामिल हेई परिबे नाही आउ 50 जेतेबेले कहुछे सेथरे बैंड बाजा बारात सब लाइट वाला समस्त मिसाई साउंड वाला समस्त मिसाई 50 रहइबो एवं जेतो 250 आमे कहुछे से 250 भितरे एही 50 भी जिबे एमान को छाड़ी के 250 ने सब मोट गाय मोट 250 रहइबे आउ विवाह व्रतपनन एही जो कार्य पई जो जहाँ परमिशन दिया जाए कंपिटेंट अथॉरिटी जे प्राधिकृत अधिकारी अछंती से प्राधिकृत अधिकारी ठारु रिटर्न अप्रूवल नहीं शोभायात्रा करा जाय परिबो और प्राधिकृत अधिकारी को जोठी नियम अनुसार तंकर अनुमति नहीं समागम करिवार आवश्यकता पड़ो से अनुसार से कनसर्न प्राधिकृत अधिकारी आगु अप्रूवल ने राज्यर समस्त सूचना केन्द्र पाठागार लाइब्रेरी और म्यूजियम जहाँ अच्छे सी कोविड नियम अनुजाई खोला रही सब स्थान मानक तत्वधान अधिकारी मैंने समस्त कोविड नियम अनुपालन को देखिबे आमर फिल्म हॉल रे ऑडिटोरियम रे मॉल रे आगुरु आमे रजिस्ट्रेशन करथिलु एबे तांकर सीट संख्या जहाँ थी से अनुसार से माने सेठी लोक माने जाई परिबे एवं आगुर थिला कोविड सर्टिफिकेट मागुथुलु कोविड टीकाकरण सर्टिफिकेट नहले टेस्ट सर्टिफिकेट मागुथुलु से ताकु आमे रिलैक्सेशन करिचु सरकार करिछन्ते रिलैक्सेशन किंतु फिल्म हॉल हो ऑडिटोरियम हो बा मॉल हो बा दुकान हो जोठी लोक माने जिबे संपुक्त जे से अनुष्ठान रो मालिक थिबे बा मैनेजर थिबे दायित्व रे थिबा अधिकारी तांकर दायित्व रहिबो तांक भितरे तांक संस्था को जो माने जाउचंती जो दर्शक जानतु बा जिनस किनिया पे लोक जानतु समस्ते कोविड नियम अनुपालन करूचंती बोली करिवार दायित्व ढाउची संपुक्त अधिकारी बा संपुक्त मालिकंकर रात्रि समय कालन कर्फ्यू समय रे जेंति हमर रेस्ट्रिक्शन थाए से रेस्ट्रिक्शन रहिबो साधारण चलप्रचल हबो नाही तबे अत्यावश्यक चलप्रचल जोठी दरकार पड़िबो से अनुसार करा जिवो अत्यावश्यक सेवा सब जारी रहिबो बा घरु के जदि जिबा को चाहुचंती स्टेशन एयरपोर्ट ताले निजो टिकट देखैकी से यात्रा करि परिबे ओला उबेर चलि परिबो जमती आमर ऑनलाइन फूड जो मैंने जोमाटो स्विगी भाया संस्था जो मैंने खाद्य परेषण करती से अलाउड टेक होम ये रहीपर तेणु होम डेलीवरी इज अलाउड से समय चलीपर केवल साधारण चलप्रचल जो होमें रेस्ट्रिक्ट करूचे आउ एंटायर ये सेप्टेम्बर मसरे जो पूजा पार्वण सब जहाँ आसो जमती आम कही पूजा पार्वण पर राज्य सरकार 9 अगस्त गोटे स्वतंत्र निर्देशावली जारी कर स्वतंत्र निर्देशावली अनुजाई पूजा पार्वण कार्य संपन्न करा जीवो एक नुहे यही अर्डर रे स्पेसिफिकली लिखाही ना कौन कौन करा जीवो तेबे यही अर्डर रे लिखाही अगस्त मास 9 तारीख रे जारी होता आदेश अनुजाई सेप्टेम्बर मास रे समस्त पूजा पार्वण और धार्मिक कार्यक्रम जहाँ अच्छे से अनुसार करा जीवो रात्रिकालीन कर्फ्यू समय रे जिला कलेक्टर म्युनिसिपल कमिशनर बा कटक भुवनेश्वर पुलिस कमिशनर कोविड संक्रमण परिस्थिति को आखिरे रखी एही जो नियम आम करूचे से चाहिले एडिशनल रेस्ट्रिक्शन इम्पोज करें से भाई सेप्टेम्बर मास भितर जदि कौन स्थान जिला प्रशासन म्युनिसिपल प्रशासन बा पुलिस प्रशासन भावती जे एठी एडिशनल रेस्ट्रिक्शन लगेबार आवश्यकता अच्छी ताहले जिलापाल संपुक्त जिलार जिला मजिस्ट्रेट म्युनिसिपल कमिशनर एवं कटक भुवनेश्वर पुलिस कमिशनर
ମାସର ଯେକୌଣସି ସମୟରେ ଆବଶ୍ୟକତା ରଖି ଜନସ୍ୱାସ୍ଥ୍ୟକୁ ଆଖିରେ ରଖି କୋଭିଡ଼ ସଂକ୍ରମଣ ଉପରେ ତୀକ୍ଷ୍ଣ ନଜର ରଖି ଆବଶ୍ୟକତା ଅନୁଯାୟୀ ଯଦି କିଛି ରେଷ୍ଟ୍ରିକ୍ସନ୍ ଆବଶ୍ୟକ କରନ୍ତି ତାହେଲେ ସେହିଭଳି ଆଦେଶ ମଧ୍ୟ କରିପାରିବେ। ଏଥିପାଇଁ ସରକାର ଜିଲ୍ଲା ମାଜିଷ୍ଟ୍ରେଟ୍ ମ୍ୟୁନିସିପାଲ କମିଶନର ଏବଂ କଟକ ଭୁବନେଶ୍ୱର ପୁଲିସ କମିଶନରଙ୍କୁ ପ୍ରାଧିକୃତ କରିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ନିୟମରେ କୋହଳ କରାଯାଇଛି, କିନ୍ତୁ ନିୟମ କୋହଳ କରାଗଲେ ମଧ୍ୟ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ସ୍ପଷ୍ଟ ଭାବରେ ଅନୁରୋଧ କରିବୁ ଯେ ଦୟାକରି ସବୁ ସମୟରେ ଆମେ କୋଭିଡ଼ ନିୟମ ପାଳନ କରିବା, ଫିଜିକାଲ ଡିଷ୍ଟାନ୍ସିଂ ଯେଉଁ ଆମେ କହୁଛେ 6 ଫୁଟ ଦୂରତ୍ୱ ରଖିବା ନିଜ ନିଜ ଭିତରେ, ସବୁ ସମୟରେ ଘରୁ ଅନାବଶ୍ୟକ ବାହାରିବା ନାହିଁ, ଆଉ ଘରୁ ବାହାରିଲା ମାନେ ମୁହଁରେ ମାସ୍କ ନିଶ୍ଚିନ୍ତ ଠିକ୍ ଭାବରେ ପିନ୍ଧିକି ବାହାରିବା ଏବଂ ସବୁ ସମୟରେ ମାସ୍କଟୁ ଠିକ୍ ଭାବରେ ପିନ୍ଧିବା, ଏବଂ ତୃତୀୟ ରେଗୁଲାରଲି ଆମେ ହାତ ଧୋଇବା ସାବୁନରେ ହେଉ ବା ସାନିଟାଇଜରରେ ହେଉ। ଯଦି ଆମେ ଏଇ କୋଭିଡ଼ ବ୍ୟବହାର ଗୁଡ଼ିକୁ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁ ଅଛି ତାକୁ ଯଦି ଆମେ ସମସ୍ତେ ପରିପାଳନ କରିବା, ଏଇ କୋହଳ ନିୟମ ମଧ୍ୟରେ ମଧ୍ୟ ଆମେ କୋଭିଡ଼ ସଂକ୍ରମଣକୁ ରୋକିବାରେ ସମସ୍ତେ ସମର୍ଥ ହୋଇପାରିବା। ଏଥିରେ ଜନସାଧାରଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।